ମୁଁ ଗଛ ରୋପଣ କରିବା ଲାଗି ମୁଁ ବହୁତ ଆନନ୍ଦ ପାଏ। ଆଉ ସେଇଟା ହେଉଛି ମୋର ମାନେ ପାରମ୍ପରିକ ଚାଷ ଭାବରେ ଭାବି ନିଏ। ଆଉ ପ୍ରତିବର୍ଷ ଯେକୌଣସି ହିସାବରେ ମୁଁ 200ରୁ ମାନେ 150ରୁ 200 ଭିତରେ ଗଛ ରୋପଣ କରେ। ମୋ ଘରେ ହେଉ ବା ଅନ୍ୟମାନଙ୍କର ଘରେ ଅଥବା ଜଙ୍ଗଲ ଖାଲି ଜାଗାମାନଙ୍କରେ ମୁଁ ଗଛ ରୋପଣ କରିଥାଏ। ଆଉ ସେଇଟା ହିଁ ଗଛ ରୋପଣ କରବାର୍ ଲାଗି ବହୁତ ମାନେ ଖୁସି ପାଏ। ଆଉ ରୋପଣ କରବାର୍ ଲାଗି ଟିକେ ମେହନତ କରିଥାଏ। ଯେଉଁ ଜାଗାରେ ଗଛ ରୋପଣ କରେ ସେଠି ମାନେ ଗାଈ ଗୋରୁ ନ ଖାଇବେ ବୋଲି ତାକୁ କଣ୍ଟାରେ ଘୋଡ଼େଇ ଦିଏ। ଆଉ ମାନେ କମ୍ ସେ କମ୍ 7 ଦିନରେ ଥରେ ସେ ଗଛ ଯେଉଁଠି ବି ଲଗେଇଥାଏ ତା ପାଖକୁ ବୁଲିବାକୁ ଯାଏ। ଆଉ ତାକୁ ଟିକେ ଯତ୍ନ କରିବାରେ ଚେଷ୍ଟା କରେ। ତାପରେ 2-3 ବର୍ଷ ପରେ ଗଛ ସୁନ୍ଦର ଭାବରେ ହୋଇଗଲା ପରେ ମୋତେ ବହୁତ ଆନନ୍ଦ ମିଳେ। ସେଇ ଦିନଠୁ ମୁଁ ଆଜି ପର୍ଯ୍ୟନ୍ତ ଗଛ ରୋପଣ କରିବାରେ ଲାଗିଥାଏ। ଆଉ ଲୋକମାନେ ମଧ୍ୟ ମୋତେ ଗ୍ରାମକୁ ଗଛ ରୋପଣ କରିବା ପାଇଁ ନିଅନ୍ତି। ଆଉ ଯେଉଁ ଗଛକୁ ମୁଁ ରୋପଣ ଥରେ କଲେ ସେଇଟା ମରେ ନାହିଁ ବୋଲି ସମସ୍ତେ କହନ୍ତି ବୋଲି ଆଉ ଆନନ୍ଦିତ ହୋଇ ମୁଁ ସମସ୍ତଙ୍କ ଘରକୁ ଯାଇ ନ କହିଲେ ବି ଗଛ ରୋପଣ କରିଦିଏ। ଏଟା ହିଁ ମୋର ମାନେ କର୍ତ୍ତବ୍ୟ ବୋଲି। କେବେଠୁ ଷ୍ଟାର୍ଟ କଲ ଏସବୁ? ଏଟା ଆଜିକୁ 15 ବର୍ଷ ହୋଇଗଲା ମୁଁ ଗଛ ରୋପଣ କରିବାରେ ଲାଗିଛି। ପ୍ରତିବର୍ଷ କମ ସେ କମ 200 ଗଛ ଜଗୁଛ? ହଁ। ସେଥିରେ 200 ଗଛ ଭିତରେ ଗାଈ ଗୋରୁ ଖାଇଯିବା ଯୋଗୁଁ କମ୍ ସେ କମ୍ ନିହାତି 50-60 ଗଛ ବଞ୍ଚି ରହୁଛି। ନିଜର ଘରରେ ଖାଲି ଲଗାଉଛନ୍ତି ନା? ନାଇଁ ଅନ୍ୟ ଜଙ୍ଗଲରେ ବା ଅନ୍ୟ କାହା ଘରେ ଯଦି ଗଛ ନଥାଏ ସେମାନେ କହିଲେ ତାଙ୍କ ଘରକୁ ଯାଏ। ଯିଏ ଯଦି ଗଛ ଲଗାଇବା ପାଇଁ 100-200 ଗଛ ଲଗାଉଛନ୍ତି ଡାକିଲେ ତାଙ୍କ ଘରକୁ ଯାଏ, ଲଗାଇ ଦିଏ। ଆଉ କିପରି ଭାବରେ ଲଗାଇବ, କିପରି ଭାବରେ ଯତ୍ନ ନେବ ସେ ବାବଦରେ ସେମାନଙ୍କୁ ବୁଝାଏ। କେମିତି ଶିଖିଲ? ଏଇଟା ମୋର ବାପା ଆଗେ ଗଛ ଲଗାଉଥିଲା। ତାପରେ ସେ ଗଛ ଦେଖିକିନା ମୋତେ ବହୁତ ଖୁସି ଲାଗିଲା। ମୋର ବାପା ଲଗାଉଛେ ବୋଲେ ମୁଇଁ ବି ସେଇଟା ଲଗାଇ ଦେଖେ କହିଲି ଆଉ ଲଗାଲି ବୋଲେ ମୋର ହାତ ବି ବହୁତ ସୁନ୍ଦର ହେଲା। ତାପରେ ସେ ଦିନଠାରୁ ତୁମର ହାତର ଗଛ ଆଉ ନାଇଁ ମରେ? ହଁ ସେ ଲଗାଉଥିଲା ନି ମରୁଥିଲା ବୋଲେ ମୁଇଁ ବି ହେନ୍ତା ଲଗାଇ ଦେଖିଲି ଯେ କାହାରି ଘରନେ ଆଉ ସେ ଗଛ ଗିରା ମାନେ ହେନ୍ତା ନାଇଁ ମରେ। ଆଉ ଗୋରୁ ଗାଈ ଖାଇଗଲେ ତ ସେଇଟା ଅନ୍ୟ କଥା ନା କୌଣସି ଲୋକ ମାନେ ଘିଚିକି ପକାଇ ଦେଲେ ସେଇଟା ଅନ୍ୟ କଥା ନତୁବା ମାନେ ଯତ୍ନ ନେବା ଦ୍ୱାରା ସେ ଗଛ ଆଉ ତ ମରୁନାହିଁ ଆଉ ବହୁତ ସୁନ୍ଦର ଭାବେ ହୁଏ। ଆଉ ମୋର ହାତରେ ଯେଉଁଟା ଲଗାଇଥାଏ ସେଇଟା ବହୁତ ଜଲ୍ଦି ବଢ଼ିଯାଏ। ଫଳ ଗଛ ସବୁ ଜଗେଇଛ? ମୁଁ ବହୁତ କିଛି ଗଛ ଲଗାଇଛି। ଆମ୍ବ ଗଛ 350ଟି ଲଗାଇଥିଲି କିନ୍ତୁ ପଡ଼ିଯିବା ଦ୍ୱାରା ଏବେ 60ଟି ଗଛ ଅଛି। ଆଉ ବର୍ତ୍ତମାନ ନୂଆ ଗଛ ଆମ୍ବ ଗଛ ଅନେକ ପ୍ରକାରର 10ଟି ଲଗାଇଛି। ପିଜୁଳି ଗଛ 4ଟି, ଆଉ ଆତ ଗଛ 4ଟି, ଆଉ ମୁନଗା ଗଛ ହାଇବ୍ରିଡ଼ ବାଲା ସେଇଟା 4ଟି, ଆଉ ଲେମ୍ବୁ ଗଛ 10ଟି, ଆଉ ସପେଟା ଗଛ ଗୋଟିଏ, ଆମ୍ବ ଗଛ ଗୋଟିଏ, ଆଉ ସେମିତି ସନ୍ତରା ଗଛ, ଯେ ତୁତ ଗଛ, ପଣସ ଗଛ, ସବୁ ପ୍ରକାର ଗଛ ଜଗେଇଛ ତ? ସବୁ ଗଛ। ଜଙ୍ଗଲରେ ବି ଗଛ ଜଗେଇଛ? ହଁ ଜଙ୍ଗଲରେ ବି ଯେଉଁ ଖାଲି ଜାଗା ମାନଙ୍କରେ ଆମ୍ବ ଗଛ ଲଗାଇ ଦିଏ। ଯଦ୍ୱାରା କି ସମସ୍ତେ ତାହା ଖାଉଛନ୍ତି। ରାସ୍ତା କଡ଼ରେ ସରକାରଙ୍କ ତରଫରୁ ବାହାରିଥିବା ଗଛ ମୁଁ ଯତ୍ନ ସହକାରେ କଦମ୍ବ ଗଛ, ଲିମ୍ବ ଗଛ, ଆଉ କରଞ୍ଜ ଗଛ ଇତ୍ୟାଦି ଲଗେଇଛି। ଲୋକମାନେ ଦେଖିକରି ହେଲେ ଆପଣ କେତେ ବହୁତ ଭଲ କହୁଥିବେ? ହଁ ବହୁତ ଭଲ କହନ୍ତି। ଆଉ ଏମିତି ଯେଉଁଠି ବୃକ୍ଷରୋପଣର ମିଟିଂ ହୁଏ ସେ ପାଖକୁ ମୋତେ ଡାକନ୍ତି। ହେଲେ ସରକାରୀ ସ୍ତରରେ କିଛି ପ୍ରୋତ୍ସାହନ ପାଇଛ କି? ନାଇଁ ସରକାରୀ ତରଫରୁ କିଛି ତ ପାଇନି। ଖାଲି ସରକାର ତରଫରୁ ମୁଁ ଖାଲି ଗଛ ରୋପଣ କରିବ ବୋଲି ମୋତେ ଗଛ ଦେଇଥିଲେ ବହୁତ 350। ବହୁତ ତାପରେ ବଢ଼ିଆ ହଁ ଏଟା। 300 ହାଣ୍ଡି କିଣିଥିଲି। ଆଉ ସେଇଟା ପାଣି ବୋହିକି ମୁଁ ସେଇଟାକୁ ମାନେ ଗଛର ମୂଳେ ସେ ହାଣ୍ଡିକୁ ଦିଏ। ଆଉ ସବୁଦିନ 350 ଭାର ପାଣି ବୋହିକି ତାକୁ ଯତ୍ନ କରୁଥିଲି। ଆଉ ବହୁତ ସୁନ୍ଦର ହେଇଥିଲା। ତାକୁ ଲୋକମାନେ
ଖରା ସମୟରେ ବାରି ଭିତରେ ନିଆଁ ଲଗେଇଦେଲେ, ଯଦ୍ୱାରା କି ଲିଭଉ ଲିଭଉ ସବୁ ମରିଗଲା। ଆଉ କେତୋଟି 60-70ଟି ବଞ୍ଚିଛି। ଆଉ ସେଇଟା ବହୁତ ସୁନ୍ଦର ଭାବରେ ହେଇଛି। ଆଉ ତାପରେ ଦେଖିଲି ଯେ ଏଇଟା ଲୋକମାନେ ଘିଚିକି ବି ପକାଇ ଦେଉଛନ୍ତି। ତାପରେ ମୁଁ କାଜୁ ଗଛ 350ଟି ଲଗେଇଛି। ସେଇଟା ବହୁତ ସୁନ୍ଦର ଭାବରେ ହେଇଛି। ଏସବୁ କରବାର୍ ଦ୍ୱାରା ନିଜକେ କେନ୍ତା ଲାଗ୍ସି? ବହୁତ ଖୁସି ଲାଗ୍ସି। ମୁଇଁ ଗଛ ପାସ୍କେ ଗଲେ ମୋତେ ବହୁତ ଖୁସି ଲାଗ୍ସି। ଆଉ ସେନେ ଯେନ୍ତା କଲେ ଗଛଗୁରା ମୋର ସାଙ୍ଗେ କଥା ଲାଗୁଛନ୍ ବୋଲି ମୋତେ ଲାଗେ। ଆଉ ସେଇଟା ଗଛଟା ପ୍ରକୃତି ମୋର ବନ୍ଧୁ ବୋଲିକିନା ମୁଇଁ ଆଜି ତକ୍ ଭାବି ନେଇଛି। ବହୁତ ଭଲ୍। ଏସବୁ କରବାଟା ଭଗବାନଙ୍କର ଗୋଟେ ବିଶେଷ ମଙ୍ଗଲ ଅଛେ, ବିଶେଷ ଶକ୍ତି ଅଛେ ତୁମର ଉପରେ। ଆଉ ଏଇଟା କେବେ ସବୁବେଳେ ଉତ୍ସାହିତ ହେଇକରି ଆଗକେ ବଢ଼ବାର୍ ଅଛେ, ଅନ୍ୟମାନଙ୍କୁ ବି ଶିକ୍ଷା ଦେବାର ଅଛେ, ନାଇଁ କି? ହଁ ଆଜ୍ଞା। ଆଉ ଯେ ମାନେ ଜଗାଲେ ବି ସେମାନକେ ବାରମ୍ବାର କହେ ଗଛ ଦ୍ୱାରା ଆମର ଏନ୍ତା ଉପକାରୀ ହେଉଛେ, ଯଦ୍ୱାରା କି ଆମର ଜମି ବାଡ଼ି ଥିଲେ ବି ସେ ଗଛର ଫଳ ବିକିକିନା କିଛି ଲାଭବାନ ହେଇପାରମା। ଆଉ ମାନେ ଆମର ଭରଣ ପୋଷଣ କରିପାରମା ବୋଲିକିନା ଲୋକମାନଙ୍କୁ ବି ଗରିବ ଲୋକମାନଙ୍କୁ ବି ବୁଝାସି। ଧନ୍ୟବାଦ। ଯଦ୍ୱାରା କି ମୁଇଁ ଲିଚୁ ଗଛ ଯୋଗେଇକିନା ଦେଖେଇଛି, ବହୁତ ସୁନ୍ଦର ହେଇଛି। ଆଉ ଅନେକ ଗଛର ଫଳମୂଳ କିଛି ବିକ୍ରି କରୁଛେଁ। ଆଉ ବାଉଁଶ ଏ ବର୍ଷ ବି ବହୁତ 2-4 ହଜାର ବିକ୍ରି ଭୋକ ଟାଇମ୍ରେ ବିକ୍ରି କଲି। ସେଇଟା ଆରାମସେ ଚାଉଳ କିଣି ଏବେ ଖୁସିରେ ଅଛି। ସେମିତି ସବୁ କି ଯାହା କିଛି ସବୁ ଗଛ ମୁଁ ଲଗେଇଛି। ବହୁତ ଧନ୍ୟବାଦ। ଏସବୁ ଲୋକଙ୍କ ଲାଗି ଗୋଟେ ପ୍ରେରଣା ଏ। ଆଉ ତୁମେ ଯେହେତୁ ଗାଁ ଘରେ ରହିଛ, ତୁମେ ବି ଗୋଟେ ଗାଁ ଲାଗି ଗୋଟେ ପ୍ରେରଣା ହେଇଯିବ। ବହୁତ ଧନ୍ୟବାଦ।